ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା ହନୁମାନଙ୍କର ଏକ ଶକ୍ତିଶାଳୀ ସାବର ମନ୍ତ୍ର ସମ୍ବନ୍ଧରେ। ଯେଉଁ ମନ୍ତ୍ରକୁ କୌଣସି ବ୍ୟକ୍ତି ଜପ କରନ୍ତି କିମ୍ବା ଭୁଲରେ ଯଦି ଏହି ମନ୍ତ୍ର ତାଙ୍କ କାନରେ ବାଜିଗଲେ ମଧ୍ୟ ବ୍ୟକ୍ତିର ଭାଗ୍ୟ ଚମକିଯାଏ। ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ଯଦି ସୁପ୍ତ ଅବସ୍ଥାରେ ଥାଏ ଏବଂ ଆପଣ ଭାଗ୍ୟକୁ ଚମକାଇବା ପାଇଁ ଚାହୁଁଛନ୍ତି ଏବଂ ଭାଗ୍ୟକୁ ମଜବୁତ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିନ୍ତ ଏହି ମନ୍ତ୍ରକୁ ନିହାତି ଗୋଟେ ଥର ଶୁଣନ୍ତୁ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ପବନପୁତ୍ର ହନୁମାନଙ୍କ ମହାରାଜଙ୍କର ଶକ୍ତିଶାଳୀ ସାବର ମନ୍ତ୍ର। ସବୁ ପ୍ରକାର ସାବର ମନ୍ତ୍ର ବହୁତ ପ୍ରଭାବଶାଳୀ ଏବଂ ଏହା ଅତି ଶୀଘ୍ର କାର୍ଯ୍ୟକାରୀ ହୋଇଥାଏ। ସେଥିମଧ୍ୟରେ ହନୁମାନଙ୍କର ସାବର ମନ୍ତ୍ର ବହୁତ ତଥା ଅତି ପ୍ରଭାବଶାଳୀ ମନାଯାଇଥାଏ, ଯାହାକୁ ଶୁଣିବା ମାତ୍ରେ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଥାଏ, ନିର୍ଦ୍ଧନୀକୁ ଧନୀ କରିଥାଏ। ଯଦି କୌଣସି ବ୍ୟକ୍ତି ଭୁଲରେ ଯଦି ଏହି ମନ୍ତ୍ରକୁ ଶୁଣିଦେଇଥାଏ ତେବେ ଏହି ମନ୍ତ୍ର ତତ୍କାଳ କାର୍ଯ୍ୟ କରିବାକୁ ଆରମ୍ଭ କରିଥାଏ, ଭାଗ୍ୟକୁ ଚମକାଇଥାଏ। ଯଦି ଆପଣଙ୍କ ଭାଗ୍ୟକୁ ବଳବାନ କରିବା ପାଇଁ ଚାହୁଁଛନ୍ତି ବା ଶକ୍ତିଶାଳୀ କରିବା ପାଇଁ ଚାହୁଁଛନ୍ତି ତେବେ ହନୁମାନଙ୍କର ଏହି ସାବର ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ମନ୍ତ୍ର ଜପ କରୁଛନ୍ତି କିନ୍ତୁ କିଛି ସୁଫଳ ମିଳୁନାହିଁ ତେବେ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ। ଆପଣଙ୍କୁ ଧୈର୍ଯ୍ୟର ସହ ଏହି ମନ୍ତ୍ରକୁ ଜପ କରି ଚାଲନ୍ତୁ, ଦିନେ ଦିନେ ପରମେଶ୍ୱରଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ ଏବଂ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଦର୍ଶକ ବନ୍ଧୁ, କୌଣସି ମନ୍ତ୍ରର ସମ୍ପୂର୍ଣ୍ଣ ଲାଭ ପାଇବା ପାଇଁ ଯେଉଁ ମନ୍ତ୍ରକୁ ଜପ କରୁଛନ୍ତି ସେହି ମନ୍ତ୍ର ଉପରେ ଅତୁଟ ବିଶ୍ୱାସ ରହିବା ଦରକାର। ପୂର୍ଣ୍ଣ ଶ୍ରଦ୍ଧା ଏବଂ ନିଷ୍ଠା ରହିଲେ ହିଁ ମନ୍ତ୍ର ତୁରନ୍ତ କାର୍ଯ୍ୟକାରୀ କରିଥାଏ। ଯଦି ଆପଣଙ୍କ ମନ ମଧ୍ୟରେ ଏହି ସାମାନ୍ୟ ଟିକିଏ ସଂଶୟ ରହିଥାଏ ତେବେ ଏହି ମନ୍ତ୍ର ତା'ର ପ୍ରଭାବ ଦେଖାଇପାରେ ନାହିଁ। ତେଣୁ ଯେଉଁ ମନ୍ତ୍ରକୁ ଜପ କରୁଛନ୍ତି କିମ୍ବା ଶୁଣୁଛନ୍ତି ସେହି ମନ୍ତ୍ର ଉପରେ ଆପଣଙ୍କର ଅଟଳ ବିଶ୍ୱାସ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଆଜି ଯେଉଁ ହନୁମାନଙ୍କର ସାବର ମନ୍ତ୍ର ବିଷୟରେ ମୁଁ କହିବାକୁ ଯାଉଛି, ଏହି ମନ୍ତ୍ର ଜପ କରିବା ଦ୍ୱାରା ଧନହୀନ ବ୍ୟକ୍ତିଙ୍କୁ ଧନବାନ କରିଥାଏ, ସୁପ୍ତ ଭାଗ୍ୟକୁ ଜାଗ୍ରତ କରିଥାଏ। ଏହି ମନ୍ତ୍ରକୁ ଶୁଣିବା ମାତ୍ରେ ହିଁ ହନୁମାନଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିଥାଏ। ହନୁମାନ ଆପଣଙ୍କର ପିଛା ଛାଡ଼ିନଥାନ୍ତି, ପ୍ରତି କାର୍ଯ୍ୟ ସେ ତାଙ୍କର ଉପସ୍ଥିତି ଜାହିର କରିଥାନ୍ତି। ଯେକୌଣସି ପ୍ରକାର ଶତ୍ରୁଭୟ ହେଉ, କୌଣସି ମାଲି ମକଦ୍ଦମା ସଂକ୍ରାନ୍ତୀୟ ଯେକୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ହେଉ, କିମ୍ବା ଆପଣ କୌଣସି ଉଦ୍ଧାର କରଜରେ ବୁଡ଼ି ରହିଥାନ୍ତି, କୌଣସି କାର୍ଯ୍ୟରେ ବାରମ୍ବାର ବିଫଳ ହେଉଥାନ୍ତି, ତେବେ ପ୍ରତ୍ୟେକ କାର୍ଯ୍ୟରେ ହିଁ ହନୁମାନ ତାଙ୍କର ଉପସ୍ଥିତି ଜାହିର କରିଥାନ୍ତି ଏବଂ ଆପଣଙ୍କୁ ସେ କାର୍ଯ୍ୟରେ ଆପଣଙ୍କ ସହାୟତା ପ୍ରଦାନ କରିଥାନ୍ତି। ଏପରିକି ଯଦି ଆପଣ ଏହି ମନ୍ତ୍ରଟିକୁ ଅତ୍ୟନ୍ତ ଶ୍ରଦ୍ଧା, ନିଷ୍ଠା, ଅତୁଟ ବିଶ୍ୱାସର ସହିତ ଆପଣ ଏହି ମନ୍ତ୍ରକୁ ବାରମ୍ବାର ଜପ କରିବାକୁ ଲାଗନ୍ତି, ଆପଣଙ୍କୁ ହନୁମାନ ମଧ୍ୟ ଆପଣଙ୍କୁ ସାକ୍ଷାତ ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ଓମ୍ ଗୁରୁଜୀ କୋ ଆଦେଶ, ଗୁରୁଜୀ କୋ ପ୍ରଣାମ, ଧରତୀ ମାତା ଧରତୀ ପିତା, ଧରତୀ ଧରେ ନା ଧୀର ବାଜେ,
सिंगी बाजे तुरतुरी आया गोरखनाथ का पोत मुंजो का छोड़ा लोहे का काड़ा हमारी पीठो पीछे यति हनुमंत खड़ा शब्द सांचा पिंडो काचा पूरो मंत्र ईश्वर वाचा।